ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଡମଝର ଗ୍ରାମ ପଞ୍ଚାୟତର ଆଦିବାସୀ ଗାଁ ମରଗାରେ ପିଇବା ପାଣି ପାଇଁ ଲୋକେ ଦୀର୍ଘଦିନ ହେବ ଅନେକ ଅସୁବିଧାର ସମ୍ମୁଖୀନ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ଉକ୍ତ ଗ୍ରାମରେ ପ୍ରାୟ 600 ଆଦିବାସୀ ଲୋକ ବସବାସ କରନ୍ତି। ଏହି ଗାଁରେ 3ଟି ନଳକୂପ ରହିଥିବା ବେଳେ ମାତ୍ର ଗୋଟିଏ ନଳକୂପରେ ବହୁ କଷ୍ଟରେ କାମ ଚଳୁଛି। କିନ୍ତୁ ଉକ୍ତ ଗ୍ରାମରେ ବସୁଧା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବିନିମୟରେ ଉକ୍ତ ଗ୍ରାମକୁ ଏକ ବର୍ଷ ହେବ ପାଣି ଟାଙ୍କି ମଧ୍ୟ ତିଆରି ହୋଇଛି। ପାଇପ୍ କନେକ୍ସନ୍ ମଧ୍ୟ ଲାଗିଛି, ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ। ରାଜ୍ୟ ସରକାର ଶୁଦ୍ଧ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମରଗାଁ ପାଇଁ ତାହା ସାତ ସପନ ପାଲଟିଛି। ବଡ଼େନ ବ୍ଲକରେ ଏଭଳି ଦୃଶ୍ୟ ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳିଛି। ଏଭଳି ଦୁଃଖ କେବେ ବଡ଼େନ ବ୍ଲକରୁ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ହେଉଛି ରାମେଶ୍ୱର ଜଗତ, ମୋର ଗାଁ ହେଉଛି ମରଗାଁ, ଆମର ପଞ୍ଚାୟତ ହେଉଛି ଡମଝର, ବ୍ଲକ ହେଉଛି ବଡ଼େନ, ଜିଲ୍ଲା ନୂଆପଡ଼ା, ସ୍ଥାୟୀ ବାସିନ୍ଦା ଆମେ ଅଟୁ। କିନ୍ତୁ ଆମର ଗାଁ ହେଲା ଆଦିବାସୀ ଗାଁ। ଆମ ଗାଁରେ ଯେତେ ପ୍ରକାର ବି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟଟା ବନୁଛେ, ଯେ କୌଣସି ପ୍ରୋଜେକ୍ଟ ବି ମଧ୍ୟ ସକ୍ସେସ୍ ନେଇ ହେବାର। ଆର୍ ଆଜିକି ସରକାର ଜାଗା ଜାଗା ଯଦି ପିଇବା ଲାଗି ପାଣି ଯୋଗାଲା, ଖାଇବା ଲାଗି ଯଦି ଅନ୍ନ ଯୋଜନା ଯୋଗାଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଆଦିବାସୀ ଗାଁରେ ଭଲ କରି ପିଇବା ଲାଗି ପାଣି ମିଳିବାର ନାହିଁ, କି କୌଣସି ପ୍ରକାର ଭଲ କରି ବିଜୁଳିର ବି ସମସ୍ୟା, ଲାଇଟ୍ ଉପରେ ବି ଭଲ ନାହିଁ, କି ପାଣି ଉପରେ ବି ଭଲ ନାହିଁ, ସବୁ ଜିନିଷର ଅଭାବ ହେଉଛି। ଶିକ୍ଷା ଉପରେ ବି ଅସୁବିଧା ହେଉଛି, ସବୁଥିରେ ଅସୁବିଧା ହେଉଛି। ଆମ ଆଜି ଯେନ୍ ପାଣି କାଜେ ମା ଭଉଣୀମାନେ ରାତି 2:30 ବଜେ ଜଗୁଛନ୍ତି, କାଁ ତାଙ୍କର ବାବଦରେ କହୁଛନ୍ତି? ଆଜ୍ଞା, ଆମର ଗାଁ 3 ୱାର୍ଡ଼ ଅଛେ, 3 ୱାର୍ଡ଼ରେ ନଳକୂଆ ମାନେ ସବୁ ଫ୍ଲଡ଼ ସୁଇଜ୍ରେ ପାଣି ଆମେ ବ୍ୟବହାର ନାଇଁ କରିବା, 2ଟା ନଳ ରିଜେକ୍ଟ ହେଇଗଲାଣି, ଆଉ ଗୋଟେ ନଳର ପାଣି ଆମେ ବ୍ୟବହାର କରୁଛୁ, ଯେ ରାତି 3ଟାରୁ ପାଣି ମାରି ମାରି ଶୁଖା ଜାଗା କେତେ ପାଣି ବାହାରିବ ଆଜ୍ଞା? ସେଥିର୍ଲାଗି ରାତି 3 ବଜା ଠାନୁ ରାତିର ଦିନର 3-4 ବାଜି ଯାଉଛେ ବି ପାଣି ଆମକେ ସକ୍ସେସ୍ ପୁରବାର ନାହିଁ, ଆର୍ ପାଣି ଲାଗି ବହୁତ କଷ୍ଟ ହେଉଛି। ଏଇ ବାବଦରେ କେବେ କେନ୍ ପ୍ରଶାସନକେ ଜଣିଛନ୍? ପ୍ରଶାସନକେ ବି ଆଜ୍ଞା, ଆମେ ତ ଏବେ ନିର୍ବାଚନରେ ନୂଆକରି ବି ଆମେ ଆସିଛୁଁ, ଆମର ବୈଠକକେ ବି ନେଇ ଯିବାର ଥାଏ, 19 ତାରିଖ ଆମର ବୈଠକ ଅଛେ। ଆମେ ସରପଞ୍ଚକେ ଯାହା କହିବା କଥା କହୁଛୁଁ ଆମର ଫୁନ୍ଫାନ୍ ହିସାବରେ, ଯେ ଆମର ଗାଁରେ ଏମିତି ଅସୁବିଧା, ପାଣିର ଅସୁବିଧା ହେଉଛେ, ଆର୍ ଦୀର୍ଘ 2 ବର୍ଷ ହେଇଗଲା ଆମର ଗାଁରେ ସପ୍ଲାଇ ପାଣି ବନିକରି ଟାଙ୍କି ବନିକରି ଆଜି ପର୍ଯ୍ୟନ୍ତ ସେ ସକ୍ସେସ୍ ହେବାର ନାହିଁ। ମୋଟର ବି ବସିଛେ, ଆମକୁ ପିଇବା ଲାଗି ପାଣି ମିଳିବାରନି, ଅଷାଢ଼ ମାସେ ଆସିକି ଘର ଦ୍ୱାରରେ ସବୁ ଜାଗାକେ ସେ କୁଡ଼ିକିରି କାମ କଲା, ଆର୍ ଏଡ଼େ ବଡ଼ ଖରା ଦିନ ସମସ୍ୟା ଯାଉଛେ ଆଜ୍ଞା, ଏଇ ପାଣି ସମଧ୍ୟ କେଁ ଆମକେ ନି ମିଳୁଛେ। ସାର୍, ଏଇ ସମସ୍ୟା ଯଦି ଲାଗି ରହିବା ସବୁଦିନ ଏମିତି ବେଲେ ଆଗାମୀ ଦିନ ଆପଣମାନେ କାଣା କରିବେ, ଗାଁ ଲୋକ ବିଷୟରେ କାଣା କରିବେ? ଏ ସମସ୍ୟା ଯଦି ଆମର ଯଦି ଆପଣ ଯଦି ନେଇ ଶୁଣିବେ ବୋଲେ ଆଜ୍ଞା, ଆମେ ଇନୁ ଅଧିକ ଯାହା ପାରମୁ ତାହା କଲେକ୍ଟର ଅଫିସ ପ୍ରତି ବି ରେନୁ କରମୁ, କି ପଞ୍ଚାୟତ ପ୍ରତି ବି ଘେରୁ କରମୁ, କି ରୋଡ଼ ରାସ୍ତା ବି ରୋକ କରମୁ ଆଜ୍ଞା। ମୋର ନାଁ ହେଉଛେ ରୂପମଣି, ମୋର ଗାଁ ହେଉଛେ ମରଗାଁ, ମୋର ପଞ୍ଚାୟତ ହେଉଛେ ଡମଝର, ମୋର ବ୍ଲକ ହେଉଛେ ବୁଡ଼େନ, ମୋର ଜିଲ୍ଲା ନୂଆପଡ଼ା। ଆମର ମୋର ଗାଁରେ ପାଣି ଖୁବ ଅସୁବିଧା ହେଇଯାଇଛେ, 3ଟା ନଳକୂଆ ବେଶୀ ଖରାପ ହେଇଯାଇଛେ, ଏ 2ଟା ନଳକୂଆରେ ପୁଜ କରୁଛୁଁ, ପାଣି ନି ମିଳିବା, ଖାଇବା ଲାଗ୍ତି ଶୁଇବାର ନି ଭଲ କରି, 3 ବଜା ରାତନୁ ପାଣି ଲାଗ୍ତି ଜଗିଛୁଁ, ସୁର ରାତ ହେଇଯାଉଛେ, ପାଣି ଲାଗ୍ତି ଖୁବ ଅସୁବିଧା ପଡ଼ୁଛେ, ଆର୍ ବି ପାଣି ଆସୁ। ତମର ଗାଁରେ ଯେନ୍ ଏଟା ଘର ଘର ପାଖେ ପାଇପ୍ ଲଗାଇଛେ, ହଏ ପାଇପ୍ ଲଗାଇଛେ, ସେଟା କେବେ ପାନ୍ ଦେବା? ପାନ୍ ନି ଦେବାର କେବକେ ପାନ୍ ଦେବା? ସରକାର ଇ ଯୋଜନା ଯେ କଲା ଘର ଘରକେ ସବକେ ପାଇପ୍ ଯେ ଦେଇ ପାରିଲା, ଆର୍ ପାଣି କେବକେ ଦେବା? ଆମେ ଏଇ ଖରା ମାସେ ଏତକି ଆମକେ ପାଣି ନି ମିଳିବାର, ଏତକି ଆମେ ହରିଆ ନି ଯାଉଛୁ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, AKN News।